କୃଷି ଭିତ୍ତିକ ଯୋଜନାର ସଚେତନତା ରଥ କାର୍ଯ୍ୟକ୍ରମ ଆଇଟିସି ମିଶନ ସୁନେହେରା କଲ୍ ପ୍ରକଳ୍ପ ଆନୁକୂଲ୍ୟରେ ସର୍ବସେବା ସମିତି ସଂସ୍ଥା ପକ୍ଷରୁ କୃଷି ସମ୍ବନ୍ଧୀୟ ବିଭିନ୍ନ ପ୍ରମୁଖ ପରିଯୋଜନାଗୁଡ଼ିକର ସଚେତନତା ରଥ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ଭାସ୍କର ପାଢ଼ୀ ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। କୃଷି କ୍ଷେତ୍ରରେ ସରକାରଙ୍କ ଅନେକଗୁଡ଼ିଏ ଯୋଜନା ରହିଛି, ଯଥା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା, କିଷାନ ପେନ୍ସନ୍ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଇତ୍ୟାଦି। ଏହିସବୁ ଯୋଜନାଗୁଡ଼ିକ ସମ୍ପର୍କରେ ସଚେତନତା ସୃଷ୍ଟି କରି ସଫଳ ରୂପାନ୍ତର ଦେବା ଏବଂ ଉନ୍ନତ ଜ୍ଞାନକୌଶଳ ବିଶିଷ୍ଟ ଚାଷ ପଦ୍ଧତି ଯଥା ଧାଡ଼ି ରୁଆ ବା ଧାଡ଼ି ଧାନବୁଣା, ବିହନ ବିଶୋଧନ, କପା ଫସଲରେ ମିଶ୍ରିତ ଚାଷ ଇତ୍ୟାଦି ଅନୁସରଣ କରିବା ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ରଥ ଜିଲ୍ଲାର 9 ବ୍ଲକରେ ପରିଭ୍ରମଣ କରିବ। ଏହି କାର୍ଯ୍ୟକ୍ରମରେ କୃଷି ଜିଲ୍ଲା ଅଧିକାରୀ ଭବାନୀପାଟଣା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, କୃଷି ଜିଲ୍ଲା ଅଧିକାରୀ ନର୍ଲା ଶ୍ରୀଯୁକ୍ତ ଶିଶିର କୁମାର ପାଢ଼ୀ, ପ୍ରକଳ୍ପ ନିର୍ଦ୍ଦେଶକ ଆତ୍ମା କଳାହାଣ୍ଡି, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର, ପ୍ରକଳ୍ପ ସଂଯୋଜକ ଶ୍ରୀମାନ ପ୍ରଦ୍ୟୁମ୍ନ କୁମାର ସା, କ୍ଷେତ୍ର ସଂଯୋଜକ ଶ୍ରୀଯୁକ୍ତ କୁବେର ବୋଡ଼େ, କୃଷିମିତ୍ର ଶ୍ରୀଯୁକ୍ତ ଧବଳେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।